ପ୍ରିୟ ଆତ୍ମନ୍, ସବୁଠାରୁ ଅଧିକ ମୂଲ୍ୟବାନ ଧାତୁ ସୁନା ଏବଂ ସୁନାଠାରୁ ଅଧିକ ମୂଲ୍ୟବାନ ହୀରା। ମାତ୍ର ହୀରାଠାରୁ ଅଧିକ ମୂଲ୍ୟବାନ ସେହି ଯାହା ଥିବାରୁ ହୀରା ଏବଂ ଅନ୍ୟ ସବୁର ମୂଲ୍ୟ କରାଯାଇପାରେ। ଏହା ଏକ ଏପରି ପୁରୁଷ ଯେ ଏସବୁର ମୂଲ୍ୟ ଲଗାଏ। ଯଦି ସେ ନଥାଏ ତ ସବୁ ବେକାର। ସେ ପୁରୁଷ କିଏ? କ'ଣ ସେ ଈଶ୍ୱର? କେବେ ନୁହେଁ। ଈଶ୍ୱରଙ୍କୁ ମାନିବା ବାଲା ଈଶ୍ୱରଙ୍କୁ ଏପରି ବତାନ୍ତି କି ତାଙ୍କର ହୀରା ସୁନା ଏବଂ ଚାନ୍ଦିର ଆବଶ୍ୟକତା ନାହିଁ। ତ ଏସବୁକୁ ସେ ଚାହିଁବେ କାହିଁକି? ଯେ ଯାହା ଚାହେଁ ନାହିଁ ସେ ତା'ର ମୂଲ୍ୟ କାହିଁକି ଲଗାଇବ? ସୁନା ଚାନ୍ଦି ଏବଂ ହୀରାକୁ ମଣିଷ ଚାହେଁ। ସେ ସବୁ ରତ୍ନ ସଂସାରରେ ବହୁତ କମ୍, ମାତ୍ର ଚାହିଁବା ବାଲା ବହୁତ। ଏଥିପାଇଁ ଏହାର ମୂଲ୍ୟ ବହୁତ ଅଧିକ। ସଂସାରରେ ଯଦି ମଣିଷ ନ ହୁଅନ୍ତେ ତ ହୀରା ସୁନା ଏବଂ ଚାନ୍ଦିକୁ କିଏ ଚାହାନ୍ତା? ହୀରା ସ୍ୱୟଂ ଜାଣେ ନାହିଁ ଯେ ସେ ହୀରା। ମଣିଷ ହିଁ କେବଳ ହୀରାକୁ ହୀରା କହେ। ହୀରା ନିଜ ପାଇଁ ହୀରା ନୁହେଁ, ମଣିଷ ପାଇଁ ହୀରା। ହୀରାର ନିଜ ପାଇଁ କିଛି ଉପଯୋଗ ନାହିଁ। ହୀରା ନିଜ ପାଇଁ କିଛି ସୁଖ ଉଠାଇପାରେ ନାହିଁ। ସେଥିରୁ ସୁଖ ଉଠାଇବା ବାଲା ମଣିଷ। ହୀରାରେ ତା'ର ନିଜର ନିଜତ୍ୱ ନାହିଁ। ହୀରା ଜଡ଼, ସେ ନିଜ ପାଇଁ ବଜାରକୁ ଯାଇପାରେ ନା। ସୁନା ଚାନ୍ଦି ଏବଂ ହୀରାକୁ ବଜାରକୁ ନେଇଯିବା ବାଲା ମନୁଷ୍ୟ, ସେ ସବୁକୁ ଦାମ କରିବା ବାଲା ମଧ୍ୟ ମନୁଷ୍ୟ। ତେଣୁ ମଣିଷ ସଂସାରରେ ସବୁଠାରୁ ମୂଲ୍ୟବାନ। ଖଣ୍ଡିଏ ହୀରା ହଜିଗଲେ ତ ମନୁଷ୍ୟ ହଜାର ହଜାର ବା ଲକ୍ଷ ଲକ୍ଷ ଟଙ୍କା ଦେଇ ପୁଣି ହୀରା ପାଇପାରେ। ଜଣେ ରାଜାର ପ୍ରିୟ ପୁତ୍ର ମରିଗଲେ ସେ କୋଟି କୋଟି ଟଙ୍କା ଦେବାକୁ ପ୍ରସ୍ତୁତ। ତେବେ ସେହି ରାଜାର ସେହି ଆଦରର ପୁତ୍ର କୋଟି କୋଟି ନୁହେଁ, ଅନନ୍ତ ଏବଂ ଅସୀମ ଧନ ଖର୍ଚ୍ଚ କରି ମଧ୍ୟ ପାଇପାରିବ ନାହିଁ। ମନୁଷ୍ୟ ସବୁଠାରୁ ବଡ଼ ଦ୍ରବ୍ୟ। ମନୁଷ୍ୟ ହିଁ ସବୁଠାରୁ ଅଧିକ ମୂଲ୍ୟବାନ। ଏସବୁର ମୂଲ୍ୟ ନିର୍ଦ୍ଧାରଣ କରିବା ବାଲା ମନୁଷ୍ୟ। ଏହି ମନୁଷ୍ୟ ଭିତରେ ଥିବା ଶରୀରର ଜଡ଼ ତତ୍ତ୍ୱ ମୂଲ୍ୟ ନିର୍ଦ୍ଧାରିତ କରେ ନାହିଁ। ମୂଲ୍ୟକୁ ଆଙ୍କିବା ବାଲା ସୁନା ଚାନ୍ଦି ଏବଂ ହୀରାକୁ ଇଚ୍ଛା କରିବା ବାଲା ମନ, ଆତ୍ମା ଏବଂ ଏହାର ଇଚ୍ଛା ଶକ୍ତି। ତେଣୁ ମନ ହିଁ ଚିନ୍ତାମଣି, ଯାହା ସବୁ ମଣିଷ ଠାରୁ ଅଧିକ ମୂଲ୍ୟବାନ। ଏହି ମନରୂପୀ ମଣିଷର ନାମ ଚିନ୍ତାମଣି। ଏଇଥିପାଇଁ କି ଏହା ଏକମାତ୍ର ମଣି ଯେ ଚିନ୍ତନ ଏବଂ ମନନ କରିପାରେ। ଆଉ ଯେତେ ମଣି ଅଛି ସବୁ ଜଡ଼। କହନ୍ତି ଯେ ଚିନ୍ତାମଣି ସବୁ କିଛି ଦେଇପାରେ ଏବଂ କରିପାରେ। ବିଦ୍ୟାର୍ଥୀକୁ ବିଦ୍ୟା ଦିଏ, ପୁତ୍ରାର୍ଥୀକୁ ପୁତ୍ର ଦିଏ ଏବଂ ଧନାର୍ଥୀକୁ ଧନ ଦିଏ। ଚିନ୍ତାମଣି ଇଚ୍ଛିତ ଫଳ ଦେଲା ବାଲା। ଚିନ୍ତାମଣି ଏହି ମନ ଏବଂ ଆତ୍ମାର ନାମ। ଏହି ଇଚ୍ଛା ଶକ୍ତି ରୂପୀ ଚିନ୍ତାମଣି ସମସ୍ତଙ୍କ ପାଖରେ ଅଛି। ମାତ୍ର ଯେ ଏହାକୁ ଚିହ୍ନି ନାହିଁ ସେ ଏହାର ଉପଯୋଗ କରିପାରେ ନାହିଁ। ଯେ ଉପଯୋଗ କରିନପାରେ ତା'ଠାରୁ ଏ ଚିନ୍ତାମଣି ଦୂରେଇ ରୁହନ୍ତି। ସଦ୍ଗୁରୁଦେବଙ୍କର ଏହି ଲେଖା ପ୍ରକୃତରେ ସେହି ଚିନ୍ତାମଣିକୁ ଦେଇଛନ୍ତି ଯେ ଆପଣଙ୍କର ସବୁ ମନୋରଥକୁ ଏବଂ ଆବଶ୍ୟକତାକୁ ପୂର୍ଣ୍ଣ କରିଦେବ। ନିଜ ଭିତରେ ସେହି ଚିନ୍ତାମଣିକୁ ଚିହ୍ନି ଏବଂ ଜୀବନ ମୁକ୍ତ ହୋଇ ନିଜର ଏ ଜନ୍ମକୁ ସାର୍ଥକ କରିନିଅନ୍ତୁ ଏବଂ ସ୍ୱୟଂ ଭଗବାନ ହୋଇଯାଆନ୍ତୁ। ନିଜକୁ ନିଜେ ସ୍ୱୟଂ ଏବଂ ନିଜର ନିଜକୁ ଦାର୍ଶନିକ ଭାଷାରେ ଆତ୍ମା କହନ୍ତି। ଏ ଆତ୍ମା ଏ ନିଜକୁ ନିଜେ ଚେତନ ପ୍ରାଣୀ ବା ଜୀବମାନଙ୍କରେ ଥାଏ। ଯେ ଜଡ଼ ତା ମଧ୍ୟରେ ନିଜେ ନିଜକୁ ଅନୁଭବ କରିବା ବାଲା ଆତ୍ମା ଏପରି ପଦାର୍ଥ ନାହିଁ। ନିଜ ଆତ୍ମାରେ ନିଜର ଶକ୍ତି ଅଛି। ଆତ୍ମ ଉପକାର ଦୃଷ୍ଟିରେ ପର ଉପକାର ହୁଏ। କୌଣସି ପ୍ରକାରରେ ନିଜର ଉପକାର ବା ଉନ୍ନତି ସେ ପର୍ଯ୍ୟନ୍ତ ହୋଇପାରିବ ନାହିଁ ଯେ ପର୍ଯ୍ୟନ୍ତ ଆମେ ସ୍ୱୟଂ ନ ଚାହିଁଛୁ। ଆମ ମନ୍ତ୍ରୀ ବା ପ୍ରେସିଡେଣ୍ଟ ଯଦି ଭଲ ତ ତାହା ଆମର ନିର୍ବାଚନ ବୁଦ୍ଧି ଏବଂ ବିଚାରର ଫଳ। କାହାରି ଭଲ ପରାମର୍ଶ, ରାୟ ବା ମନ୍ତ୍ରଣାକୁ ଯଦି ଆମେ ପସନ୍ଦ କରୁ, ମାତ୍ର ଭଲରୁ ଭଲ ପରାମର୍ଶ, ଉପଦେଶ, ରାୟ ପଡ଼ି ରହିବ ଯଦି ଆମ ପାଖରେ ତାହା ଗ୍ରହଣ କରିବା ବା ସେହି ଭଲ ପରାମର୍ଶକୁ ବୁଝିବାର ଶକ୍ତି ନଥାଏ। ସଚ୍ଚା ଗୁରୁ, ସଚ୍ଚା ଉପଦେଶକ ଏବଂ ସଚ୍ଚା ଯୋଗୀକୁ ଯଦି ଆପଣ ସ୍ୱୟଂ ନ ଚିହ୍ନି ପାରନ୍ତି ତ ଆପଣଙ୍କର ଉପକାର କିପରି ହେବ? ସଚ୍ଚା ଗୁରୁ ଯଦି ସ୍ୱୟଂ ଆସି କହନ୍ତି କି ମୁଁ ସଚ୍ଚା, ମୋର ଶିଷ୍ୟ ହୋଇଯାଅ, ତେବେ ତ ଆପଣ ତାହାଙ୍କଠାରୁ ଦୂରେଇ ଯିବେ। ସଚ୍ଚା ବୈଦ୍ୟ, ସଚ୍ଚା ଓକିଲ, ସଚ୍ଚା ମ୍ୟାନେଜର
ସଚ୍ଚା ମିତ୍ର ଏବଂ ସଚ୍ଚା ସେବକ, ସଚ୍ଚା ଶିକ୍ଷକ ଆପଣଙ୍କୁ ସେ ପର୍ଯ୍ୟନ୍ତ ମିଳିବେ ନାହିଁ ଯେପର୍ଯ୍ୟନ୍ତ ଆପଣ ନିଜେ ନିଜ ମଧ୍ୟରେ ସଚ୍ଚା ମିତ୍ରକୁ ଜାଣିବାକୁ, ଚିହ୍ନିବାକୁ ଏବଂ ବାଛିବାକୁ ଶକ୍ତି ପାଇନାହାନ୍ତି। ତେଣୁ ଆପଣଙ୍କ ଉଦ୍ଧାର ସେ ପର୍ଯ୍ୟନ୍ତ ହୋଇପାରିବ ନାହିଁ ଯେପର୍ଯ୍ୟନ୍ତ ଆପଣ ସ୍ୱୟଂ ନିଜ ମଧ୍ୟରେ ଉଦ୍ଧାର କରିବାକୁ ନ ଚାହିଁବେ। ସତ୍ୟ ଏବଂ ସତ୍ୟବାଦୀ ନିଜ ଗଳାରେ ଢୋଲ ବାନ୍ଧି ବୁଲନ୍ତି ନାହିଁ ଯେ ଆମେ ସତ୍ୟ ଅଟୁ। ନିଜେ ନିଜକୁ ସଚ୍ଚା କହିଲେ କିଏ ବିଶ୍ୱାସ କରିବ? ପଚାରିଲେ କେଉଁ ମତ, କେଉଁ ସମ୍ପ୍ରଦାୟ, କେଉଁ ମଜହବ ଏବଂ କିଏ ମନୁଷ୍ୟ କହିବ କି ମୁଁ ମିଛ ବୋଲି? ସମସ୍ତେ କହିବେ କି ଆମେ ସତ୍ୟ। ତେଣୁ ନିଜର ଆତ୍ମା, ନିଜର ନିଜେ ଏବଂ ନିଜେ ନିଜକୁ ଏହା ଦେଖିବାର କଥା ଯେ ସତ୍ୟ କ'ଣ। ତେଣୁ ଏକ ଆତ୍ମଶକ୍ତି, ଆତ୍ମବିଚାର ଏବଂ ଆତ୍ମବଳ ହିଁ ଭରସା ଯାହା ଆପଣ କରିପାରିବେ। ଯେ ଆତ୍ମଜ୍ଞାନ ଏବଂ ଆତ୍ମଶକ୍ତିର ଅନୁସନ୍ଧାନ କରିପାରିବ ତାହା ଅନ୍ୟ କେହି ମନୁଷ୍ୟ ବା ମନୁଷ୍ୟର କେହି କଳ୍ପିତ ଇଷ୍ଟଦେବ, ଭୂତ, ପ୍ରେତ ବା ଖୁଦା ଏବଂ ଈଶ୍ୱର କରିପାରିବେ ନାହିଁ। ତେଣୁ ଆମକୁ ଅନ୍ୟର ଭରସା ଛାଡ଼ି କେବଳ ଆତ୍ମଶକ୍ତି, ଆତ୍ମବଳ ଏବଂ ଆତ୍ମଜ୍ଞାନର ଭରସା କରିବା ଦରକାର। ସଂସାରରେ ସବୁଠାରୁ ବଡ଼ ବଡ଼ ଆତ୍ମବଳ। ସଂସାରରେ ସବୁଠାରୁ ବଡ଼ ଜିନିଷ ଆତ୍ମା। ଅନ୍ୟକୁ ଖୋସାମଦି, ସ୍ତୁତି, ପ୍ରାର୍ଥନା ଏବଂ ପୂଜାରେ ସମୟ ନଷ୍ଟ ନ କରି ଆତ୍ମାନୁସନ୍ଧାନରେ ସମୟ ଲଗାନ୍ତୁ। ନିଜକୁ ଚିହ୍ନି ସର୍ବଦା ନିଜର ସ୍ୱରୂପରେ ଛିଡ଼ା ହୋଇ ସ୍ୱରୂପସ୍ଥ ରୁହନ୍ତୁ। ଚାଲୁ ଚାଲୁ, ଉଠୁ ଉଠୁ ଏବଂ ବସୁ ବସୁ କେବେ ନିଜର ସ୍ୱରୂପରୁ ବିଚଳିତ ନ ହେବା ହିଁ ପ୍ରକୃତ ସମାଧି। ଏହା ହିଁ ଯୋଗ। ବେହୋସ ବା ପ୍ରଜ୍ଞାହୀନ ହେବା ସମାଧି ନୁହେଁ। ଏହିସବୁ କିଛି ସତ କଥା ମଣି ସମାଜ ବତାଇ ଦେଇଛି। ଏବେ ଆପଣଙ୍କୁ ସ୍ୱୟଂ ଚିନ୍ତା କରିବାର ଅଛି ଯେ ସତ୍ୟ କ'ଣ। ନିଷ୍ପକ୍ଷ ହୋଇ ନିଜ ଆତ୍ମା ଉପରେ ମଜହବୀ ପୁସ୍ତକର ବୋଝ ଫିଙ୍ଗି ନିଜର ଆତ୍ମାକୁ ପଚାରନ୍ତୁ, ସେ ସତ କଥା କହିଦେବ। ଆତ୍ମା ଚେତନ, ତେଣୁ ଆପଣଙ୍କ ସ୍ୱରୂପ ଜଡ଼ ହୋଇନପାରେ। ଜଣେ ବିଦ୍ୱାନ ବା ଜଣେ ଚେତନର ଉନ୍ନତି ଅଧିକ ଜ୍ଞାନ ଲାଭ କଲେ ହିଁ ହେବ। କୌଣସି ଚେତନର ଉନ୍ନତି ଜଡ଼ ହେଲେ ବା ବେହୋସ ହେଲେ ହୋଇନପାରେ। ଚେତନ ହୋଇ ସମାଧି ନାମରେ ନିତ୍ୟ ଜଡ଼ ହେବାକୁ ଚେଷ୍ଟା କରିବା, ନିତ୍ୟ ବେହୋସ ହେବାକୁ ଯତ୍ନ କରିବା ସୁକର୍ମ ନୁହେଁ, କୁକର୍ମ। ଜଣେ ସାଧୁ ସଦ୍ଗୁରୁଦେବଙ୍କୁ ଆସି କହିଲେ ସେ 40 ଦିନ ସମାଧି ଲଗାଇ ପାରନ୍ତି। ସେ ଗୋଟିଏ ହାତ ଦେଖାଇଲେ। ତାଙ୍କର ଗୋଟିଏ ହାତ କିଛି ଅଂଶ ଉଇ ବା କୀଟ ଖାଇଯାଇଥିଲେ। ସଦ୍ଗୁରୁଦେବ ପଚାରିଲେ, ତୁମର ଏ ହାତ ଉଇ ଆଦି ଖାଇଗଲେ କେମିତି? ସେ କହିଲେ, 40 ଦିନ ତକ ବେହୋସ ଥିଲି। ସେ ବେହୋସିରେ ହାତ ଉଇ ଖାଇଗଲେ ଏବଂ ମୋତେ କିଛି ଜଣାପଡ଼ିଲା ନାହିଁ। ସଦ୍ଗୁରୁଦେବ, ସମାଧିରେ ଆପଣ କ'ଣ ଦେଖିଲେ? ସାଧୁ, ମୁଁ ତ ବେହୋସ ଥିଲି। ସଦ୍ଗୁରୁଦେବ, କିଛି ନହେଲେ ଈଶ୍ୱରଙ୍କୁ ତ ଦେଖିଥିବେ। ଯଦି ଦେଖିଥିଲେ ତେବେ ସେ କେମିତି? ସାଧୁ, ମୁଁ ଯେତେବେଳେ ସମାଧିରେ ଥିଲି ସେତେବେଳେ ବେହୋସ ଥିଲି। ନା କିଛି ଦେଖିଲି, ନା କିଛି ଶୁଣିଲି, ନା ଶୁଙ୍ଘିଲି, ନା ସ୍ୱାଦ ନେଲି, ନା କାହାରି ସ୍ପର୍ଶ ନେଲି। ସଦ୍ଗୁରୁଦେବ, ଆଚ୍ଛା କିଛି ନ ହେଲେ ବି ଆନନ୍ଦ ଉପଭୋଗ କରିଥିବେ। ସାଧୁ, ମୁଁ ଯେତେବେଳେ ବେହୋସ ଥିଲି ଆନନ୍ଦ ଉପଭୋଗ କେମିତି କଲି? ସଦ୍ଗୁରୁଦେବ, ତେବେ ବ୍ୟର୍ଥରେ 40 ଦିନ ବେହୋସ ପଡ଼ି ରହିବା ଲାଭ କ'ଣ? ସାଧୁ, ସେତକ ଦିନ ସଂସାରର ଚିନ୍ତା ରହିଲା ନାହିଁ ଏବଂ ତାହା ହିଁ ପରମ ପଦ। ସଦ୍ଗୁରୁଦେବ, ଯଦି ତାହା ପରମ ପଦ ହୋଇଥାଏ ତେବେ ଲୋକ ଆରାମରେ ଅଫିମ ଖାଇବା ଏବଂ ଅନ୍ୟ କୌଣସି ଉପାୟରେ ବେହୋସ ହୋଇ ପରମ ପଦ ଲାଭ କରନ୍ତେ। ପ୍ରକୃତ ଯୋଗୀମାନେ ନିଜ ସ୍ୱରୂପରେ ସ୍ଥିତ ହେବାକୁ ସମାଧି କହନ୍ତି। ଆମେ ଚେତନ, ତେଣୁ ଆମର ସ୍ୱରୂପ ଚିନ୍ତିତ ଜଡ଼ ନୁହେଁ। ଚେତନ ଯେବେ ସ୍ୱରୂପସ୍ଥ ହେବ ସେଥିରେ ଉଚ୍ଚତମ ଏବଂ ସର୍ବୋଚ୍ଚ ଶ୍ରେଣୀର ଚେତନତା ହେବ, ଜଡ଼ତା ନୁହେଁ। ଜଣେ ଚେତନର ଉନ୍ନତି ଅଧିକ ଚେତନ ହେବାରେ ହୁଏ। ବେହୋସ ହୋଇ ଜଡ଼ ହେଲେ ହୋଇନପାରେ। ଚେତନ ହୋଇ ଜଡ଼ ହେବାର ଯତ୍ନ କରିବା ଆତ୍ମହତ୍ୟା କରିବା। ଏହା ପୁଣ୍ୟ ନୁହେଁ, ପାପ। କର୍ତ୍ତବ୍ୟ ନୁହେଁ, ଅକର୍ତ୍ତବ୍ୟ। ବହୁତ ଲୋକ ବିଭିନ୍ନ ପ୍ରକାରର ଅପ୍ରାକୃତିକ ଢଙ୍ଗରେ ଅଙ୍ଗକୁ ମୋଡ଼ି ଭାଙ୍ଗି ପଇସା ମାଗନ୍ତି। ଅସ୍ୱାଭାବିକ ସାଧନ କଲେ ଏ ଲୋକମାନେ ଦୁର୍ବଳ, କାନ୍ତିହୀନ, କୁରୂପ ଏବଂ ରୋଗୀ ଜଣାଯାଆନ୍ତି। କେତେକ ବିଚାରବାନମାନେ କହନ୍ତି ଯେ ଯୋଗ କରି ଯଦି ଲୋକେ
ଏଭଳି ହୋଇଯାଆନ୍ତି, ତେବେ ଏପରି ଯୋଗଠାରୁ ଦୂରେଇ ରହିବା ଦରକାର। ଶରୀରକୁ ମୋଡ଼ାଭଙ୍ଗା କରିବା ଯୋଗ ନୁହେଁ। ଯୋଗ ତାହା ହିଁ ଯେଉଁଥିରେ ଆମ ନିଜ ମନକୁ ନିଜ ବଶରେ ରଖି ସତ୍କର୍ମ ଏବଂ ସତ୍ ବିଚାର କରି ସ୍ୱରୂପସ୍ଥ ରହିପାରିବା। ଏହି ମନରେ, ଏହି ଇଚ୍ଛା ଶକ୍ତିରେ ଅଥବା ଆତ୍ମାରେ ଅପାର ବଳ ଅଛି। ତେଣୁ ଏହାକୁ ଚିହ୍ନି ଏବଂ ଏଥିରୁ କାମ ନିଅନ୍ତୁ। ମୁଁ ଏହା ସିଦ୍ଧ କରିଦେଇଛି ଯେ ଆତ୍ମା ବ୍ୟତୀତ ଅନ୍ୟ କୌଣସି ଦ୍ୱିତୀୟରେ କିଛି ସଂସାରରେ ନାହିଁ। ସଂସାରରେ ଯାହା କିଛି ହେଉଛି ସବୁ ଆତ୍ମା କାରଣରୁ ହେଉଛି। ସବୁର ଆଦି ପ୍ରେରକ, ସବୁର ଜ୍ଞାତା ଏବଂ ସବୁର ଦ୍ରଷ୍ଟା ଚେତନ ଜୀବ। ଜଡ଼ତତ୍ତ୍ୱ ସ୍ୱୟଂ କିଛି କରିନପାରେ। କହିବାର ତାତ୍ପର୍ଯ୍ୟ ଏଇଆ ନୁହେଁ ଯେ ମୁନି ସମାଜ ବ୍ୟାୟାମର ବିରୋଧୀ। ପ୍ରାଣ, ଇନ୍ଦ୍ରିୟ ଏବଂ ଶରୀରର ବିଭିନ୍ନ ଅଙ୍ଗକୁ ପୁଷ୍ଟ, ସୁଡ଼ଳ, ଦୃଢ଼ ଏବଂ ସୁନ୍ଦର ବନାଇବାକୁ ବ୍ୟାୟାମ ନିତାନ୍ତ ଆବଶ୍ୟକ। ବ୍ୟାୟାମର ଅନ୍ୟ ପ୍ରଣାଳୀରେ କେବଳ ଶରୀରର କେତେକ ଅଙ୍ଗ ବ୍ୟାୟାମ ହୋଇଥାଏ। ଶରୀରର ସର୍ବାଙ୍ଗ ବ୍ୟାୟାମ କୌଣସି ଅନ୍ୟ ବ୍ୟାୟାମ ପ୍ରଣାଳୀରେ ବତାଯାଇ ନାହିଁ। ମାତ୍ର ଯୋଗ ବ୍ୟାୟାମ ସର୍ବାଙ୍ଗ ବ୍ୟାୟାମ ମତ। ମନ, ଇନ୍ଦ୍ରିୟ ଏବଂ ପ୍ରାଣର ମଧ୍ୟ ବ୍ୟାୟାମ କରାଯାଇପାରେ। ପ୍ରାଣର ବ୍ୟାୟାମକୁ କେତେକ ଯୋଗୀ ପ୍ରାଣାୟାମ କହନ୍ତି। ମାତ୍ର ସ୍ମରଣ ରଖିବାକୁ ହେବ ଯେ କୌଣସି ପ୍ରକାରର ହଠରେ ପ୍ରାଣକୁ ରଖିବା ପ୍ରାଣାୟାମ ନୁହେଁ। ଆର୍ଯ୍ୟ ସମାଜର ଲୋକ ଆଙ୍ଗୁଳିରେ ତ ପ୍ରାଣକୁ ରଖନ୍ତି ନାହିଁ, ମାତ୍ର ରଖନ୍ତି ହଠ ଦ୍ୱାରା। ଏହି ପ୍ରାଣାୟାମକୁ ସାଚ୍ଛା ଯୋଗୀକୁ ଛାଡ଼ି ବାକି ଯେତେ ଲୋକ ଅଛନ୍ତି, ଚାହେଁ ସେମାନେ ଆର୍ଯ୍ୟ ସମାଜର ହୁଅନ୍ତୁ ବା ସନାତନୀ ଧର୍ମର ବା ବ୍ରହ୍ମ ସମାଜୀ ହୁଅନ୍ତୁ ବା ରାଧାସ୍ୱାମୀ ପନ୍ଥୀ, ସବୁ ଭୁଲ ଏବଂ ଅଶୁଦ୍ଧ ରୀତିରେ କରନ୍ତି। କୌଣସି ଫ୍ୟାକ୍ଟ୍ରି ବା ମିଲରେ ଯେତେବେଳେ କାମ ହୁଏ, ସେଥିରୁ କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରେ। ଶରୀର ଭିତରେ ମଧ୍ୟ ଗୋଟିଏ କାରଖାନା ଅଛି, ଯାହା ଦିନ ରାତି କାମ କରୁଛି। ଏ ମେସିନ୍ ଚାଲିଲେ ଗରମ ଉତ୍ପନ୍ନ ହୁଏ, ଯାହା ମଣିଷଙ୍କ ପାଇଁ ବିଷତୁଲ୍ୟ। ଆତ୍ମଶକ୍ତିର ଏପରି ପ୍ରବନ୍ଧ ଯେ ଅଙ୍ଗାରକାମ୍ଳ ଗ୍ୟାସ୍ ଶରୀର ରୂପୀ କାରଖାନାର ନାକ ରୂପୀ ଚିମିନି ଦ୍ୱାରା ଶ୍ୱାସ ପ୍ରଶ୍ୱାସ ସହ ବାହାରକୁ ବାହାରିଯାଏ। ତେଣୁ ଆମେ କୌଣସି ଉପାୟରେ ହଠ ଦ୍ୱାରା ଶ୍ୱାସ ପ୍ରଶ୍ୱାସକୁ ରୋକିଦେବା ତ ସେ ବିଷ ଶରୀରରେ ହିଁ ରହିଯିବ ଏବଂ ଶରୀରରେ ଅନେକ ପ୍ରକାରର ରୋଗ ଉତ୍ପନ୍ନ କରିବ। ମୁନି ସମାଜର ପ୍ରାଣାୟାମ ପ୍ରଣାଳୀ, ଯେଉଁଥିରେ ଶ୍ୱାସକୁ ରୋକିବା ଆବଶ୍ୟକତା ପଡ଼େ ନାହିଁ, ଆପେ ଆପେ ରୋକିଯାଏ। ଶରୀର ଭିତରର ସମସ୍ତ କଳ ଏବଂ ଶରୀରର ପ୍ରତ୍ୟେକ ଅଙ୍ଗ ଆପେ ଆପେ କାମ ବନ୍ଦ କରିଦିଅନ୍ତି। କାରଖାନାର କାମ ବନ୍ଦ ହୋଇଯାଏ। ପ୍ରାଣାୟାମର ଅଭ୍ୟାସରେ ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ ହୁଏ ନାହିଁ ଏବଂ ଶ୍ୱାସ ଆପେ ଆପେ ରୋକିଯାଏ। ଯଦି ଶରୀରର ବାହାର ଏବଂ ଭିତରର ଚଳନ ରୋକିଯାଏ, ଅର୍ଥାତ୍ ବାହାର ଏବଂ ଭିତର ଯନ୍ତ୍ର ସବୁ ନିଶ୍ଚଳ ହୋଇଯାଏ, ତେବେ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ଏବଂ ଶ୍ୱାସ ପ୍ରଶ୍ୱାସର ଗତି ଦୁହେଁ ରୋକିଯିବେ ଏବଂ ସାଚ୍ଛା ପ୍ରାଣାୟାମ ହୋଇଯିବ। ମାତ୍ର ଶରୀରର ବାହାର ଏବଂ ଭିତରର ବ୍ୟାପାର କିପରି ରୋକାଯିବ, ଯେଉଁଥିରେ କି ସାଚ୍ଛା ପ୍ରାଣାୟାମ ହେବ? ବହୁତ ଲୋକ କହିବେ, ଏପରି ସେବେ ହେବ ଯେବେ ଈଶ୍ୱର ଚାହିଁବେ। ମାତ୍ର ଏଥିରେ ବା କେଉଁଥିରେ କେହି ଦେବୀ ଦେବତା କୃପା ଦରକାର ନାହିଁ। ଏସବୁ ଆପଣଙ୍କର ଇଚ୍ଛା ଶକ୍ତି, ମନୋବଳ ଏବଂ ଆତ୍ମବଳର ଅଧୀନ। ଇଚ୍ଛା କଲେ ଆପଣଙ୍କର ହାତ ପ୍ରସାରିତ ହୁଏ, ତ ଇଚ୍ଛା କଲେ ହାତ ସଙ୍କୁଚିତ ହୁଏ। ଇଚ୍ଛା କଲେ ଚାଲିଛି ଏବଂ ଇଚ୍ଛା କଲେ ବସୁଛି। ବିନା ଇଚ୍ଛାରେ ଆପଣଙ୍କର କୌଣସି ଅଙ୍ଗ ହଲେ ନାହିଁ। ଭିତର ବାହାର ସବୁ ହଲାଇବା ରୋକିଯିବ ତ ସବୁ ରୋକିଯିବ। ଦିନ ତମାମ କାମ କରି ଥକିଥିବା ମନୁଷ୍ୟ ରାତିକୁ ଯଦି ନିଶ୍ଚଳ ଏବଂ ନିଶ୍ଚିନ୍ତ ହୋଇ ଆରାମ କରେ ଏବଂ ସୁଖରେ ଶୋଇ ରହେ, ତ ନୂଆ ଶକ୍ତି ତା ଦେହରେ ଆସିଯାଏ। ଠିକ୍ ସେହିଭଳି ଯେତେବେଳେ ଆମେ ଆମର ମନ, ପ୍ରାଣ ଏବଂ ଶରୀରକୁ ଅନ୍ୟ ବାହାର ଭିତରର ଅଙ୍ଗ ପ୍ରତ୍ୟଙ୍ଗକୁ ଅଳ୍ପ ସମୟ ପାଇଁ ନିଶ୍ଚଳ ହୋଇ ସୁଖରେ ଆରାମ କରି ନେବାକୁ ଦେବା, ତ ଆମ ଶରୀରର ପ୍ରାଣ, ଇନ୍ଦ୍ରିୟ ଏବଂ ମନରେ ନୂଆ ଶକ୍ତି, ନୂଆ ଉତ୍ସାହରେ ଭରିଯିବ। ଆମର ଆତ୍ମା ଅପାର ଆନନ୍ଦ ଏବଂ ସଜୀବତାରେ ଖେଳି ଉଠିବ। ଏହି ସାଧନକୁ ପ୍ରକୃତ ଯୋଗ ଏବଂ ପ୍ରକୃତ ସମାଧି କହନ୍ତି। ଏଥିରେ ମନୁଷ୍ୟ ବେହୋସ ବା ଜଡ଼ ହୁଏ ନାହିଁ। ଯୋଗ ଏବଂ ପ୍ରାଣାୟାମର ପ୍ରକୃତ ସାଧନ ଏ ଭିଡ଼ିଓ ମାଧ୍ୟମରେ କୁହାଯାଇଛି ଏବଂ ଯଦି ଠିକ୍ ବୁଝି ନ ହୁଏ, ତ ମୁନି ସମାଜର ଯୋଗ ଶିକ୍ଷକଙ୍କଠାରୁ ଏହା ଶିଖିନେବା ଦରକାର। ମୁନି ସମାଜର ସଦସ୍ୟ ନ ହୋଇ, ସତ୍ସଙ୍ଗରେ ମିଳିତ ନ ହୋଇ ଏହି ପ୍ରକୃତ ଯୋଗ ଏବଂ ବ୍ୟାୟାମକୁ ବତାଇବା ଦରକାର ନାହିଁ। ସତ୍ସଙ୍ଗରେ ସମ୍ମିଳିତ ହୋଇ ଯେ ଅନ୍ୟ ମୁନି ଏବଂ ସାଧକଙ୍କ ସାଧନ ଦେଖି
ଏବଂ ସତ୍ସଙ୍ଗ ସହ ସାଧନକୁ ଆରମ୍ଭ କରେ ତା'ର କିଛି ଅସୁବିଧା ନାହିଁ। ଯଥା ସମ୍ଭବ ଏ ପ୍ରକୃତ ଯୋଗ ଶିକ୍ଷା ପୁରୁଣା ମୁନିଙ୍କ ଠାରୁ ନେବା ଦରକାର। କେବଳ ଯୋଗରେ ନୁହେଁ, ଏ ସଂସାରରେ ହିଁ ମନର ପ୍ରାଧାନ୍ୟତା ବା ଆତ୍ମର ଶକ୍ତିକୁ ଯଦି ଆପଣ ସାଧନ କରି ବୁଝିଯିବେ, ତେବେ ଆପଣଙ୍କର ରୋଗ, ଦୁଃଖ, ବିପତ୍ତି, ବନ୍ଧନ ଏବଂ ତ୍ରୁଟି ସବୁ ଦୂର କରିବାକୁ ଅନ୍ୟ କାହାରି ସହାୟତା ଆବଶ୍ୟକତା ପଡ଼ିବ ନାହିଁ।